ମାତିଲେ ଭଣ୍ଡ ସାରଥୀଙ୍କ ଭକ୍ତ। ଭଣ୍ଡ ସାରଥୀଙ୍କ ଜନ୍ମଦିନ ପାଳିଲେ ଭଣ୍ଡୁଆ ଭକ୍ତ। ହଁ ଦର୍ଶକ ବନ୍ଧୁ, ଆତ୍ମଘୋଷିତ ସାରଥୀ ବାବା ଏବେ ନିଖୋଜ ଅଛନ୍ତି। ମାନ୍ୟବର ଅଦାଲତଙ୍କ ଡୋରି ତାଙ୍କ ବେକରେ ଲାଗିଛି। ଜେଲରୁ ମୁକୁଳିଲା ପରେ ସେ ଏବେ ପଳାତକ। ସାରଥୀ ମୋହ ଏବେ ବି ଛାଡ଼ି ପାରୁନାହାନ୍ତି ବହୁ ଲୋକ। ଅନ୍ଧ ଭକ୍ତ କେଳେଙ୍କାରୀ ବାବାଙ୍କ ନାମରେ ସତ୍ସଙ୍ଗ କରୁଛନ୍ତି। ଏବେ ସର୍ତ୍ତମୂଳକ ଜାମିନରେ ଅଛନ୍ତି ସାରଥୀ। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି ବଡ଼ମ୍ବା ସାରଥୀ ପରିବାର ତରଫରୁ। ଆଶ୍ରମରେ ଖାଦ୍ୟ ବଣ୍ଟନ ଓ ନାଚ ଗୀତର ଆୟୋଜନ କରାଯାଇଛି। ନାଚ ଗୀତରେ ଝୁମିଛନ୍ତି ସାରଥୀଙ୍କ ଅନୁଗତ। ହଁ ଦର୍ଶକ ବନ୍ଧୁ, ଭକ୍ତ ବାବାଙ୍କ ସିମେଣ୍ଟ ଗାଈରୁ କେମିତି ବାହାରେ କ୍ଷୀର, ଏବେ ବି ରହସ୍ୟମୟ। କୌଣସି ସିମେଣ୍ଟ ଗାଈ କେବେ କ'ଣ କ୍ଷୀର ଦେଲାଣି? ଭଣ୍ଡ ବାବାଙ୍କ ଆଣ୍ଠୁଆ ଗୋପାଳ ଯୌନ କେଳେଙ୍କାରୀର ଏକ ମାଧ୍ୟମ ମାତ୍ର। ଏଭଳି ସଙ୍ଗୀନ ଅଭିଯୋଗ ଥାଇ ମଧ୍ୟ ଅନ୍ଧ ଭକ୍ତ ଆଜି ସାରଥୀ ପ୍ରେମରେ ପାଗଳ। ଶୁଣିବା ଆସନ୍ତୁ, ଏନେଇ ଭକ୍ତମାନେ କ'ଣ କହୁଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁ ଶିବସାର ଜନ୍ମଗ୍ରହଣ କରିଥିଲେ ଏବଂ ମହାପ୍ରଭୁଙ୍କର ଦିବ୍ୟ ବାଣୀରେ ଆମେ ଅନୁପ୍ରାଣିତ ହୋଇ ଯେ ଗରିବ ଗରିବକୁ ଦେଖ ଏବଂ ଗୋବିନ୍ଦକୁ ଦେଖ ଏବଂ ମହାପ୍ରଭୁଙ୍କର ପ୍ରତିବର୍ଷ ଜନ୍ମଦିନ ଆମେ ଏମିତି ଅନେକ ଅନାଥ ଆଶ୍ରମ ହେଉ, କୋଡ଼ି ଖାଦ୍ୟ ବଣ୍ଟନ ଏବଂ ଅନେକ ମେଡ଼ିକାଲରେ ମଧ୍ୟ ରୋଗୀମାନଙ୍କୁ ଆମେ ସେବା ଦେଇ ଆସିଛୁ। ଏବଂ ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ଆମେ ଜିଲିଣ୍ଡାର ବିନ୍ଧ୍ୟବାସିନୀ ଅନାଥ ଆଶ୍ରମକୁ ପୂର୍ବ ପରି ଆସିଥିଲୁ ଏବଂ ଏଇ ଦିନରେ ପ୍ରଭୁଙ୍କର କାର୍ଯ୍ୟକ୍ରମ କରିବା ପାଇଁ ଏବଂ ତାଙ୍କୁ ପ୍ରସ୍ତାବ ଦେଇଥିଲୁ। ଏବଂ ଏହି କଥା ଅନୁସାରେ ଆମେ ଆଜି ବଡ଼ମ୍ବା ସାରଥିପାର ସମସ୍ତେ ଆସି ସେଇ ଅନାଥ ଆଶ୍ରମକୁ ଆସି ଏବଂ ପ୍ରଭୁଙ୍କର ଜନ୍ମଦିନରେ ଆମେ ଆଜି ପିଲାମାନଙ୍କୁ ଆଜି ଅନ୍ନ ସେବା ଦିଆଯାଉଛି। ଆମ ପରିବାର ତରଫରୁ ପ୍ରଭୁ ଆମକୁ ଗୋଟେ ଶିକ୍ଷା ଦେଇଥିଲେ, ଗୋବିନ୍ଦକୁ ଦେଖ, ଗରିବକୁ ଦେଖ, ବାପା ମାଆକୁ ଦେଖ। ତେଣୁ ଆମେ ଯେତେବେଳେ ଜାଣିବାକୁ ପାଇଲୁ ଏ ଅଞ୍ଚଳରେ ଏଇଭଳିଆ ଜିନିଷ ଅଛି, ତେଣୁ ଆମେ ଯଦି ଆମ ରୋଜଗାର କ୍ଷମତା ଭିତରେ ଯଦି ଆମେ କିଛି ଦାନ ଧର୍ମ କରିବା, ତାହେଲେ କିଛି ନାହିଁ। ଆଜି ଅନାଥ ପିଲା ଗୁଡ଼ାକ ଅଛନ୍ତି, ସରକାର ତା ବାଟରେ, ଗଭର୍ଣ୍ଣମେଣ୍ଟ ତା ବାଟରେ, ଅନାଥ ପିଲାଙ୍କୁ ଭେଟିକି ଯିବାଟା ଇଏ ହେଉଛି ମୂଲ୍ୟବାନ। ତେଣୁ ଯେହେତୁ ଆମେ ଜାଣିଛୁ, ପ୍ରଭୁଙ୍କର କିଛି ଶିକ୍ଷା ପାଇଛୁ, ନିଜ ପରିବାର ସହିତ ଆସି ପିଲାଙ୍କ ସାଙ୍ଗରେ ମିଶିବା, ପିଲାଙ୍କୁ ଅନ୍ନଦାନ କରିବା, ଏଇଟା ହେଉଛି ଆମର ଲକ୍ଷ୍ୟ। ଏବଂ ପ୍ରଭୁଙ୍କର ଏଇଟା ସତ୍ସଙ୍ଗ ଯେତେବେଳେ ଚାଲିଥିଲା ଆଶ୍ରମରେ, ସେତେବେଳେ ନିର୍ଦ୍ଦେଶ ତାଙ୍କର ଥିଲା। ତ ସେଇ ଜିନିଷଟାକୁ ଆମେ ପାଳନ କରିଛୁ। ରକ୍ତଦାନ କରିବା, ଗଛ ଲଗାଇବା, ଅନ୍ନଦାନ କରିବା, ଏଇଟା ହେଉଛି ତାଙ୍କର ବାଣୀ ଥିଲା। ଶୁଣନ୍ତୁ, ସଂସାରରେ ସମସ୍ତେ ବାହାଘର ହେବା ପାଇଁ ନିଶ୍ଚିତ ଅଛି। ତେଣୁକରି ସେ ତାଙ୍କ ପୁତ୍ରକୁ ବାହାଘର କଲେ, ଏଥିରେ କିଛି କହିବାର ନାହିଁ। ଦ୍ୱିତୀୟ କଥା, ଆମର ସିଏ ସତ୍ସଙ୍ଗ କରିବା ପୂର୍ବରୁ ସେ କହିଦେଇଥିଲେ ଆଗକୁ ମୋର ଏଭଳିଆ ଘଟଣା ହେବ। ତେଣୁ ଆମେ ଜାଣିଛୁ, ଆମେ ଦିନକ ମଧ୍ୟ ଆମେ ତାଙ୍କ ପୂଜା, ତାଙ୍କ ପର୍ବ ଆମେ ବନ୍ଦ କରିନାହୁଁ। ସମୟ ଅଛି, ସୁଧୁରି ଯାଆନ୍ତୁ। ଜୟ ଜଗନ୍ନାଥ।